ଓଡ଼ିଆ ଜିକେ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏମିତି ଅନେକ ସାଧାରଣ ପ୍ରଶ୍ନ ରହିଛି, ତାହା ଆମେ ଜାଣିଛୁ, ହେଲେ ହଠାତ୍ ମନରେ ଆସେ ନାହିଁ। ଚାଲନ୍ତୁ ସେସବୁ ଜାଣିବା। ଆଉ ଡେରି କାହିଁକି? ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଓଡ଼ିଆ ଜିକେ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥୀଙ୍କ ପାଖକୁ ସେୟାର କରନ୍ତୁ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ କିଏ? ସଠିକ ଉତ୍ତର, ଶ୍ରୀ ମୋହନ ଚରଣ ମାଝୀ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ନୂତନ ଉପମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ସଠିକ ଉତ୍ତର, କନକ ବର୍ଦ୍ଧନ ସିଂଦେଓ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ସଠିକ ଉତ୍ତର, ଶ୍ରୀମତୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ? ସଠିକ ଉତ୍ତର, ଶ୍ରୀ ରଘୁବର ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାରେ ନୂତନ ବାଚସ୍ପତି କିଏ? ସଠିକ ଉତ୍ତର, ଶ୍ରୀମତୀ ସୁରମା ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କିଏ? ସଠିକ ଉତ୍ତର, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ଉଚ୍ଚଶିକ୍ଷା ମନ୍ତ୍ରୀ କିଏ? ସଠିକ ଉତ୍ତର, ଶ୍ରୀ ସୂର୍ଯ୍ୟବଂଶୀ ସୁରୋଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ କୃଷି ମନ୍ତ୍ରୀ କିଏ? ସଠିକ ଉତ୍ତର, ଶ୍ରୀ କନକ ବର୍ଦ୍ଧନ ସିଂଦେଓ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କିଏ? ସଠିକ ଉତ୍ତର, ଶ୍ରୀମତୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ସ୍ୱାସ୍ଥ୍ୟ ମନ୍ତ୍ରୀ କିଏ? ସଠିକ ଉତ୍ତର, ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ଆଇନ ମନ୍ତ୍ରୀ କିଏ? ସଠିକ ଉତ୍ତର, ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କିଏ? ସଠିକ ଉତ୍ତର, ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ଖଣି ମନ୍ତ୍ରୀ କିଏ? ସଠିକ ଉତ୍ତର, ଶ୍ରୀ ବିଭୂତି ଭୂଷଣ ଜେନା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ଖାଦ୍ୟ ଯୋଗାଣ ମନ୍ତ୍ରୀ କିଏ? ସଠିକ ଉତ୍ତର, ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ? ସଠିକ ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି କିଏ? ସଠିକ ଉତ୍ତର ହେଲା ଶ୍ରୀ ଜଗଦୀପ ଧନଖଡ଼।